ଟା ପୁରା ମଡିଫାଏ ଧୀରେ ଧୀରେ ହେଇଗଲାଣି। ପେନ୍ ପେପର ସବୁ ରଖା ହେଇଛି, ଧୀରେ ଧୀରେ ବୁକ୍ ଷ୍ଟୋର କୁ ଡେଭଲପ କରିବା। ବା ବସିକି ଖାଇଦବା। ବର୍ଷା ହଉଥିଲା, ଏପଟେ ଯାଇ ହେବନି, ଚାଲ ବସ। କେମିତି ରାସ୍ତା, ଆମେ କେମିତି ଯାତାୟାତ କରୁଛୁ ଦେଖିପାରୁଥିବ ଆପଣମାନେ। ଏଇ ରାସ୍ତାରେ ମୋତେ ଯିବାକୁ ପଡ଼ିବ, ମୋବାଇଲ କାଟିଆ ଭିଡ଼ିଓ କରୁଛି ଆଉ ଯାଉଛି। ଦେଖିପାରୁଥିବେ ଆପଣମାନେ କେତେ ଡେଞ୍ଜର ରାସ୍ତା, ଏପଟରେ ବି ଯାଇ ହେବନି। ଏପଟରେ ବି ଏଇ ପୋଲରେ ଆମେ ରେଗୁଲାର ଯାତାୟାତ କରୁଛୁ। ନେ ତୋ ପାଇଁ ଗୋଟେ ଗିଫ୍ଟ ଖାଇ। ଆମ ଝିଅଟା ଟିକେ ଜଣାଶୁଣା ହେଇଗଲାଣି, କାଖେଇରେ ଖାଲି ଠିଆ ହେଲେ ଜମା ଶୁଣୁନି, ଖାଲି ବୁଲି। ଆଳୁ ସିଝା ହେଇଛି ଭର୍ତ୍ତା ପାଇଁ, ଦେଖିପାରୁଥିବେ ପୋଟଳଟା ବଢ଼ିଆ ଦେଖାଯାଉଛି। ଖାଇବା ମୋର ରେଡ଼ି ହେଇଗଲା ବର୍ତ୍ତ। ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ। ଆମେ ବର୍ତ୍ତମାନ 12 ହେଇଛି, ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି, ଦୋକାନ ଟିକେ ଫାଙ୍କା ହେଉଛି, ଟିକେ ସମୟ ହେଉନି ବୋଲି ଭିଡ଼ିଓ କରିପାରୁନି। ଦେଖିବା ଟିକେ ଭିଡ଼ିଓ କରିଦେବା ଆଜି, ଦେଖିବା ଆଜି କ'ଣ କେମିତି ଦିନଟା କଟୁଛି, ତା'ପରେ ଦୋକାନ କେମିତି କ'ଣ ଚାଲିଛି ଆପଣମାନଙ୍କୁ ଦେଖେଇବା, କ'ଣ କ'ଣ ସାମାନ ବଢ଼ିଲାଣି ଆଉ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା, ଲେଟ୍ସ ଗୋ। ତ ବର୍ତ୍ତମାନ କିଛି କାମ ଥିଲା, ଅଳ୍ପ ସାରିଦେଲି। ତ ଦେଖିପାରୁଥିବେ ଦୋକାନଟା ପୁରା ମଡିଫାଏ ଧୀରେ ଧୀରେ ହେଇଗଲାଣି। ଦେଖିପାରୁଥିବେ ଖାତା ବହି ପେନ୍ ପେପର ସବୁ ରଖା ହେଇଛି, ଧୀରେ ଧୀରେ ବୁକ୍ ଷ୍ଟୋରକୁ ଡେଭଲପ କରିବା। ଦେଖିପାରୁଥିବେ ଅଳ୍ପ ସାମାନ ଆସି ରଖିଛି, ଏଇଠି ମାଠିଆ ରହିଛି, ପାଣି ପିଇବା ପାଇଁ ମାଠିଆ ରହିଛି। ଦେଖାଉଛି ଆଗଟା କେମିତି ଦେଖାହେଉଛି, ଦେଖିପାରୁଛ ପ୍ରବଳ ବର୍ଷା ହେଇଥିଲା, କେମିତି ଦେଖାହେଉଛି ଅଲଗା ପ୍ରକାର ଦେଖାହେଉଛି। କାଦୁଅ ବି ଟିକେ ରହୁଛି, ଦେଖିପାରୁଥିବେ ଦୂରରୁ ଦୋକାନ ଭିତରଟା ଏମିତି ରହିଛି। ରାସ୍ତା ଆଜି କ'ଣ ଦେଖିବା, ସକାଳୁ ମାଆ ପନିପରିବା ପକାଇକି ଗୋଟେ ପିଠା କରୁଛି, ଏଇଟା ଘୋଡ଼େଇ ଦେଇଛି ମୋ ପାଇଁ, ଗୋଟେ ଦେଇଦେଇଛି, ଏଇଟାକୁ ଯିବା ବସିକି ଖାଇଦେବା। ଆଜି କ'ଣ କେଜାଣି ଆଇଟମ୍ ହେଉ, ପନିପରିବା ତ ଅଳ୍ପ ଅଛି, କ'ଣ ଦେଖିବା। ମାତ୍ର ବସେଇଛି, ଯିବା ଏଇଟାକୁ ନେଇ ଖାଇଦେବା। ଓକେ, ତ ବର୍ତ୍ତମାନ ଖାଇଦେବା, ଦେଖିପାରୁଥିବେ ମୋବାଇଲ ଦେଖାହେଉଛି, ପନିପରିବା ପଡ଼ିକି ପିଠାଟା ହେଇଛି, ଖାଇଦେବା ବର୍ତ୍ତମାନ। ବଢ଼ିଆ ହେଇଛି, ଆମ୍ବିଳା ଟିକେ ହେଇଯାଇଛି, କିନ୍ତୁ ବର୍ଷା ହେଇକି ଗୋଟେ ସବୁ ପାଣି ହେଇଯାଇଛି। ଯିବା ଦେଖିବା ଆମ ଝିଅ କ'ଣ କରୁଛି, ଝିଅ କ'ଣ କରୁଛୁ, ଏ ଖେଳ ଚଲେଇଛୁ, ବର୍ଷା ହେଉଥିଲା, ଏ କି ଖେଳ ହେଉଛି, ଖେଳିଯିବା ବୁଲିଯିବା। ଆଇ ମୋ ଝିଅ ଖେଳନା ଟିକେ ଟିକେ ଧରୁଛି, ଧନ ଦେଖିବା ମାନେ ଏସବୁ ପାଣି ଏଗୁରା ହେଇଯିବ, ସବୁ ପାଣି ହେଇଯିବ, ଦେଖୁଛି ଆପଣମାନଙ୍କୁ କେମିତି ରହିଛି। ଏପଟଟା ଏମିତି ରହିଛି, ଏପଟରେ ଯିବା ଆସିବା ବେଶୀ ହେଉନୁ, ଏପଟରେ ଯିବା ଆସିବା ହେଉଛି। ଗଛ ଗୁରା ଅଛି ଠିକ୍ଠାକ୍, କୁନ୍ଦୁରୀ ଗଛ ବି ଅଛି, ଦେଖିବ ବାହାରକୁ ଟିକେ ଯିବା ଦେଖିବାକୁ। ଯାତାୟାତ କରୁଛୁ, ଭାରି ଡେଞ୍ଜର ରାସ୍ତାରେ ଯିବାକୁ ପଡ଼ିବ। ଏ ମୋ ସାର ବସ, ମୋ ସାର ବସ, ଦେଖିପାରୁଛ କାଦୁଅ କେମିତି ଅଲଗା ପ୍ରକାର ହେଇଛି। ଏପଟରେ ବୋଧେ ଯାଇ ହେବନି ମୋତେ ଲାଗୁଛି, ଆଗ ପଟରେ ଯିବାକୁ ପଡ଼ିବ, ବହୁତ ଡେଞ୍ଜର ରାସ୍ତା। ଏବେ ଏପଟରେ ଆଗ ପଟେ ଗଲେ ଯାଇଥିଲେ ଠିକ୍ ହେଇଥାନ୍ତା, ଏପଟରେ ମୋତେ ଲାଗୁଛି ଯାଇ ହେବନି। ଯାତାୟାତ କରୁଛୁ, ଭାରି ଡେଞ୍ଜର ରାସ୍ତାରେ ଯିବାକୁ ପଡ଼ିବ। ଏ ମୋ ସାର ବସ, ମୋ ସାର ବସ, ଦେଖିପାରୁଛ କାଦୁଅ କେମିତି ଅଲଗା ପ୍ରକାର ହେଇଛି। ଏପଟରେ ବୋଧେ ଯାଇ ହେବନି ମୋତେ ଲାଗୁଛି, ଆଗ ପଟରେ ଯିବାକୁ ପଡ଼ିବ, ବହୁତ ଡେଞ୍ଜର ରାସ୍ତା। ଏବେ ଏପଟରେ ଆଗ ପଟେ ଗଲେ ଯାଇଥିଲେ ଠିକ୍ ହେଇଥାନ୍ତା, ଏପଟରେ ମୋତେ ଲାଗୁଛି ଯାଇ ହେବନି, ରାସ୍ତାଟା କେମିତି ଦେଖିପାରୁଥିବେ ଏପଟେ ଯାଇ ହେବନି। ଚାଲ ବସ। କେମିତି ରାସ୍ତା, ଆମେ କେମିତି ଯାତାୟାତ କରୁଛୁ ଦେଖିପାରୁଥିବେ ଆପଣମାନେ। ଏଇ ରାସ୍ତାରେ ମୋତେ ଯିବାକୁ ପଡ଼ିବ, ମୋବାଇଲ ତ ଛାଡ଼ ଓହ୍ଲେଇକି, ମୋବାଇଲ ତ ଭିଡ଼ିଓ କରିହେବନି, ଦେଖେଇବେ ଆପଣମାନଙ୍କୁ ମୁଁ କେମିତି ଯାତାୟାତ କରୁଛି। ଆମେ ଏପଟେ ରେଗୁଲାର ଯାତାୟାତ କରୁଛୁ, ଫାଷ୍ଟ ଏକାଟିଆ ଭିଡ଼ିଓ କରୁଛି ଆଉ ଯାଉଛି। ଦେଖିପାରୁଥିବେ ଆପଣମାନେ କେତେ ଡେଞ୍ଜର ରାସ୍ତା, ଭାଇରେ ବାବା ଘୋଡ଼େଇ ଦେବା ତେଣି ଯାଉଛୁ, କାଦୁଅ କେମିତି ହେଇଛି ଦେଖିପାରୁଥିବେ। ଯିବା ଦେଖିବା, ବହୁତ କଷ୍ଟରେ ଯିବା, ଘାଟି ପାରି ହେଇକି ଯିବାକୁ ପଡ଼ୁଛି, ଗୋଟେ ଗୋଟେ ଘାଟି ଆମକୁ ଡେଲି ପାରି ହେଇକି ଯିବା। ଏଇପଟେ ଆସିଥାନ୍ତି, ଆସି ହେଉନି କାଦୁଅ ପାଇଁ,
ଏପଟରେ ବି କାଦୁଅ ପ୍ରବଳ, ଏପଟରେ ବି ଯାଇ ହେବନି, ଏପଟରେ ବି ଯାଇ ହେବନି, ଏପଟରେ ବି ଯାଇ ହେବନି, ଏପଟେ ଯିବା, ଅଲଗା ବାଟେ ଯିବା, ଗୋଟେ ଏପଟେ ଯିବାକୁ ପଡ଼ିବ ମୋତେ, ଡେଞ୍ଜର ରାସ୍ତା ଦେଖିପାରୁଛି ହେଇଛି, ଏପଟରେ ବହୁତ କଷ୍ଟ ଯିବା ପାଇଁ, ଏମିତି ଯିବାକୁ ପଡ଼ୁଛି ଦେଖିପାରୁଛୁ, ଛାଡ଼ ଏଇପଟେ ଯିବା ଆଉ, ଏଇପଟେ ଯିବାକୁ ପଡ଼ିବ ପାଣିରେ। ଦେଖୁଥିବେ ଏକାଟିଆ ଦୁଇ ଜଣ ହେଲେ ଭିଡ଼ିଓ କରିବା, ବହୁତ କଷ୍ଟରେ ଭିଡ଼ିଓ କରିବାକୁ ପଡ଼ୁଛି। ଯାଇଥିଲି ବର୍ଷା ହେଇଯାଇଥିଲା, ଏବେ ଖରା ହେଇଗଲାଣି, ପାଗଟା ଦେଖିବେ କେମିତି କ'ଣ। ଏଇଟା ଏବେ କାଦୁଅ ବର୍ଷା ହେଇଛି ବୋଲି ଏପଟେ ଇଜିଲି ଯାଇ ହେଉଛି, ଗୋଟେ ହାତରେ ମୋତେ ଯିବାକୁ ପଡ଼ୁଛି ଦେଖିପାରୁଥିବେ। ପୋଲ ବି ଧୀରେ ଧୀରେ ଭାଙ୍ଗିଗଲାଣି, କେତେ କଷ୍ଟରେ ଯିବାକୁ ପଡ଼ୁଛି, ପୋଲଟା ଦେଖିପାରୁଥିବେ କେତେ କଷ୍ଟରେ। ଏଇ ପୋଲରେ ଆମେ ରେଗୁଲାର ଯାତାୟାତ କରୁଛୁ, ଡେଞ୍ଜର ପୋଲ ଭାଙ୍ଗି ଯାଉଛି, ଡେଲି ରିପେୟାର କରାଯାଉଛି। ଓକେ, ବର୍ତ୍ତମାନ ପଳେଇବା, ଗାଡ଼ି ଷ୍ଟାର୍ଟ କରି ପଳେଇବା, ଖରା ହେଲାଣି। ଓକେ, ତ ବର୍ତ୍ତମାନ ଆସି ଦୋକାନରେ ପହଞ୍ଚିଗଲି, ଯିବା ମାମା ପାଇଁ ଗୋଟେ ଗିଫ୍ଟ ଆଣିଛି, ନେ ତୋ ପାଇଁ ଗୋଟେ ଗିଫ୍ଟ ଖାଇବା ଯିବ, ହଉ ଦେଖିବା କ'ଣ ଦେଖ କ'ଣ ତୋ ପାଇଁ ଆଣିଛି ଦେଖ। କାଳି ସରିଗଲାଣି, ପ୍ରିଣ୍ଟର୍ରେ କାଳି ପୁରେଇ ଦେବା, ଜାଣିଛୁ ନା ବ୍ରସ୍ ମୁଁ 4-5 ଦିନ ହେଲା କରିନି ବୋଲି, ଜାଣିଛୁ। ଓକେ, ତ ବର୍ତ୍ତମାନ ବ୍ରସ୍ 4-5 ଦିନ ହେଲା କରିନଥିଲି, ସେଥିପାଇଁ ଗୋଟେ ବ୍ରସ୍ ଗୋଟେ କମ୍ପାନୀବାଲା ବ୍ରସ୍ ଗୋଟେ ଘିତି ଆଣିଲି, ବ୍ରସ୍ କରିବା ଆଜିଠାରୁ। ବହୁତ ଦିନ ହେଲା ବ୍ରସ୍ କରିନେଇଥିଲେ, ଦାନ୍ତ ଗୁଡ଼ା ସବୁ ହଳଦିଆ ପଡ଼ିଗଲାଣି। ମାମା ତାର କାମରେ ବ୍ୟସ୍ତ ରହୁଛି, କାମ ଟିକେ ରହୁଛି। ଓକେ, ଆମ ଝିଅଟା ଟିକେ ଜଣାଶୁଣା ହେଇଗଲାଣି, କାଖେଇରେ ଖାଲି ଠିଆ ହେଲେ ଜମା ଶୁଣୁନି, ଖାଲି ବୁଲିବ, ଖାଲି ବୁଲୁଛି। ଭାଇ ଅନା ଟିକେ ଇଆଡ଼େ, ଅନା ଇଆଡ଼େ ଟିକେ, ମୋ ଝିଅ ଖାଲି ବୁଲୁଛି, ଝିଅ ଅନା ଇଆଡ଼େ। ତା ମାମା ତାର କାମ କରୁଛି, ପଛରେ ଝିଅ ଅନେଇଛି, ଅନା ଇଆଡ଼େ ଇଆଡ଼େ ଅନା। ଏ ବର୍ଷାଟା କେମିତିଆ ହେଉଛି, ଅଲଗା ପ୍ରକାର ବର୍ଷାଟା ହେଉଛି। ଏଇଭଳିଆ ବର୍ଷା ହେଲେ ଯିବା ଆସିବା ପାଇଁ ବହୁତ ତକଲିଫ, କାଦୁଅ ହେବ, ତା'ପରେ ନଈରେ ତ ପାଣି ପ୍ରବଳ ଅଳ୍ପ ହେଇଛି, ତ ଦୋକାନକୁ ଯିବା ପାଇଁ ବି ବହୁତ ଅସୁବିଧା। ମାନେ ଝିଅ ତାର କ'ଣ କରୁଛି ଜଣାପଡ଼ୁନି, କରୁଛିଛୁ ଝିଅ ରୋଷେଇଛୁ, ହଁ କ'ଣ ହେଇଛି ଖାଇଦେବା। ଆଜି ଘରେ ଆମର ଶାଗ ହେଇଛି, ଆଳୁ ସିଝା ହେଇଛି ଭର୍ତ୍ତା ପାଇଁ, ଦେଖିପାରୁଥିବେ ପୋଟଳଟା ବଢ଼ିଆ ଦେଖାଯାଉଛି, ପୋଟଳ ଆଉ ପଣସ ଭଜା। ତା'ପରେ ଏଇଟା କ'ଣ ହେଇଛି, ଉଷୁନା ନା ଅବା ଜାଣିବ ନା, ଡାଲମା ହେଇଛି, ଖାଇଦେବା ଯିବା ଖାଇଦେବା, ଦେଖ ଖାଇଦେବା। ହାଟରେ ଯେଉଁଭଳିଆ ପରିବା ଦାମ ସବୁ ଅଳ୍ପ ଅଳ୍ପ ଆସିଛି, କେତେ ଆଣିଥିଲେ ଟମାଟର, ଏ ଯେଉଁ ପାଣି ଖାଇଛି ସବୁ ପଚିଯାଉଛି, ସବୁ ହାଇ ରେଟ୍ କେଜି ଖାଇଦେବା, ଖାଇବା ମୋର ରେଟ୍ ହେଇଗଲା ବର୍ତ୍ତମାନ ଖାଇବା। ଆଜି ଯେହେତୁ ଗୁରୁବାର ପୁରା ସାଧା ଖିଆ ହେବ ବିନା ପିଆଜ ରସୁଣରେ, ବର୍ତ୍ତମାନ ଖାଇଦେବା ଭଜା ଗୋଟେ ଖାଇବା। ପରିବା ଯେଉଁଭଳିଆ ଦରଦାମ ହେଲାଣି, ତା ପାଇଁ ଅଣ୍ଡା ତରକାରୀ ଭାତ, ମାଛ ତରକାରୀ ଭାତ ଖାଇବାକୁ ପଡ଼ିବ। ବ୍ରହ୍ମବର୍ଦ୍ଧା ହାଟରେ ପନିପରିବା ପୁରା ଆକାଶ ଛୁଆ, ଟମାଟର କେଜି ବାପା କାଲି ଆଣିଛନ୍ତି 100 ଟଙ୍କା, କ'ଣ କରିବ, ବହୁତ ଟଙ୍କା ରେଟ୍।